ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ଏଇଟା ମୁଇଁ ସକାଳୁ ସକାଳୁ, ସକାଳୁ କହିଲେ ପୁରା ଅନ୍ଧାର ହେଇଛି, ସେତେବେଳୁ ହିଁ ମୁଇଁ ଉଠେ। ଉଠିକି ଏଇଟା ଗାଧି ଯାଉଥିଲି। ତାରପରେ ଆସିଲା ବେଳକେ, ମୋର ଗାଧିକି ଆସିଲା ବେଳେ ବହୁତ ଜୋରସେ ବର୍ଷା ହେଇଗଲା। ଆଉ ଆମର ଏଠି ତ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଆଉ ମାନେ କିଛିର ଏତେ ଟିକେ ସୁବିଧା ନାହିଁ। ତ ସେଇଟା ଲାଗି ମୁଇଁ ସକାଳୁ ସକାଳୁ ଉଠିକି ମୋର ଘରକେ ପଳାଏ ଆଉ ସେଠି ଗାଧି ବୁଡ଼ିକି ମୁଇଁ ପଳେଇ ଆସେ। ଆଉ ଆସିଲି, ଦେଖିଲି କି ଏତେ ଜୋରସେ ବର୍ଷା ହେଉଛି। ତାରପରେ ଏଠୁ ମୋର ପୂଜା ପାଠ କରିସାରିକି ଏଠି ମୁଇଁ ଚାହା ଆଉ ସୁଜି ଖାଉଛି ବସିକିନା। ଆଉ ସକାଳୁ ସକାଳୁ ତ ଆଜି ବହୁତ ଜୋରସେ ବର୍ଷା, ଆଉ କାଣା କହିବି। ଆଉ ଆମର ଗାଈମାନେ, ତାଙ୍କର ଯେନ୍ ଦେହ ଖରାପ ହେଇଥିଲା ଟିକେ ଟିକେ, ସେମାନେ ଏଇନା ଭଲ୍ ହେଇଗଲେନେ। ଆଉ ଆଉ ଗୋଟେ କଥା ସମସ୍ତଙ୍କୁ କହିବି, କାହାକେ ମାନେ ଏନ୍ତା ଗାଉଁଲି ଭିଡ଼ିଓ ଦେଖ୍ବାର୍ ଲାଗି ଭଲ୍ ଲାଗେ, ମୋତେ କମେଣ୍ଟ କରିକି କହିବେ। ଆଉ କିଏ କିଏ ସକାଳୁ ଉଠନ୍ତ, ହେଟା ବି ମୋତେ କହିବେ। ଜଣେ ଜଣେ ବହୁତ ଲେଟ୍ ଯାଇକି ଶୋଇଥାନ୍, ମୋତେ ହେନ୍ତା ବିଲକୁଲ ବି ଭଲ୍ ନାଇଁ ଲାଗେ। ମୋତେ ପୁରା 4, 4:30ରୁ ଉଠିକି ସବୁ କାମ ଦାମ ସାରିକି ତାରପରେ ହେଠୁ ଫ୍ରି ହେଇକି ବସବା ଲାଗି ହିଁ ଭଲ୍ ଲାଗେ। ଆଉ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥାଏ, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଉ ଏଇଟା ମୋର୍ ଶାଶୁଘର ଘର। ଆଉ ତାଙ୍କର ଏଠି ବହୁତ ଗୁଡ଼ିଏ ଗାଈ ରଖିଛନ୍, ତ ସେଇମାନଙ୍କର ଦେହ ଖରାପ ଅଛି ବେଳେ ଏଇନା ସେମାନକେ ବାହାରେ ବନ୍ଧା ହେଇଛି। ଆଉ ରଖୁଛି, ବାଏ ବାଏ।